ना ଗାନ୍ଧୀଜୀଙ୍କର ରଙ୍ଗୋଲି ବନେଇଛନ୍ ତ କେନ୍ତା ହିସାବରେ ରଙ୍ଗୋଲି ବନେଇଛନ୍ ଆର୍ କାଣା କହୁଛନ୍ ଦେଖୁନି ଭିଡ଼ିଓ ନା ମୁଁ ରାସ୍ତା ବେହେଲେ ଆପଣ ଚନ୍ତୁ କେନ୍ତା ଖବର ଆମେ ରାତି 10ଟାରୁ ନେଇକି ସକାଳ 10ଟା ତ କଲୁ 12 ଘଣ୍ଟା ବିଭିନ୍ନ ପ୍ରକାର ମିଶାଇଛି ରଙ୍ଗୋଲି ସବୁ କରାଇଛି ଯେଉଁ ବନ୍ଦେ ମାତରର କଲର ଥାଏ ତିନିଟା ପ୍ୟାଟର୍ନ ନେଇକି କରାହେଇଛି ଗୋଟେ ସାଇଡ଼୍ରୁ ଗାନ୍ଧୀଜୀ ଆପ୍ ଆଉ ତିନିପଡ଼ ମାର୍କଡ଼ ଥାନ୍ତି ତାଙ୍କର ଛୁଆଟାକୁ କରାହେଇଛି ଆମେ ତିନି ଚାରି ଜଣ ମିଶିକି ଆଉ ଆମର ବହୁତ ଖୁସି ହେବା କଥା ଆଉ ମୁଁ ଚାହୁଁଛି ବହୁତ ବାହାର ଦେଶରେ ଆସି ଦେଖନ୍ତୁ ଏଇଟା ଗାନ୍ଧୀ ଜୟନ୍ତୀ ଉପରେ କରିଥିଲୁ ଆଉ ଆମେ ବହୁତ ଖୁସି ହେଲୁ ଯେ ଆମକୁ ମିଳିଲା ଏତେ ବଡ଼ ଜିନିଷ କରିବାକୁ ଲୋକଙ୍କୁ ଆଉ ଆମେ ଖୁସି ହେଲେ ଲୋକ ବି ଖୁସି ହେବେ ଆଉ ଲୋକ ଖୁସି ହେଲେ ଆମେ ଖୁସି ହେବୁ ଆଉ ଚାହୁଁଛୁ କି ଆମ ଯେଉଁ ଆର୍ଟ ଅଛି କଲଚର୍ ଅଛି ଲୋକ ଜାଣନ୍ତୁ ଆମେ ଗୋଟେ ଗାନ୍ଧୀଜୀଙ୍କ ଉପରେ କଲୁ ଆମେ ତିନି ମାଙ୍କଡ଼ ଯେମିତି ଗାନ୍ଧୀଜୀଙ୍କୁ ଅଛନ୍ତି ଯିଏ ଗୋଟେ ଖରାପ କଥା କହିବେନି ଆଉ ଖରାପ କଥା ଶୁଣିବେନି ଖରାପ କଥା ଦେଖିବେନି ତ ଆମେ ଗୋଟେ ଛୁଆଙ୍କ ମାଧ୍ୟମରେ ସେଇଟା ମାନେ ବୁଝେଇଛୁ କି ଲୋକ ଜାଣିବେ ଆଉ ଛୋଟ ଛୁଆମାନେ ଆସିବେ ସେଇଟା ଦେଖିଲେ ବହୁତ ଖୁସି ହେଉଛନ୍ତି ବହୁତ ମାନେ ଆପ୍ରିସିଏଟ୍ କରୁଛନ୍ତି ଆସ ଦେଖିବ ବୋଲିକି ଆଉ ବହୁତ ଭଲ ଲାଗୁଛି ଏଇଠି ପବ୍ଲିକ ବେଶୀ ଅଛନ୍ତି ବୋଲିକି ଲୋକ ଆସିବେ ଦେଖିବେ ଆଉ ପ୍ୟାରେଣ୍ଟସ୍ ଆସୁଛନ୍ତି ଷ୍ଟୁଡ଼େଣ୍ଟ ଆସୁଛନ୍ତି ବହୁତ ଲୋକ ଆସୁଛନ୍ତି ଦେଖିଲେ ଶିଖିବେ ଆମ କ୍ରିଏଟିଭିଟି ଦେଖିବେ ଭଲ ଲାଗିବ ସେଥିପାଇଁ ଏଇଠାରେ ଓକେଜନରେ ମହାତ୍ମା ଗାନ୍ଧୀଙ୍କର ବହୁତ ହି ସୁନ୍ଦର ରଙ୍ଗୋଲି ବନେଇଛୁ ଯେଉଁଟାକି ଆମେ ଆସିଷ୍ଟ କରୁଛୁ ଅନିରୁଦ୍ଧ ସାର୍ଙ୍କ ଟିମ୍ ଥ୍ରୋରୁ ଆଉ ଅନିରୁଦ୍ଧ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି ଏଇଟାକୁ ପୁରା କ୍ରିଏଟ୍ କରିବା ପାଇଁ ଆମେ ବହୁତ ଭଲ ମାନେ ଏକ୍ସପିରିଏନ୍ସ ଥିଲା ଏଇଟା ଏଇଟାକୁ କରିବା ପାଇଁ ଆଉ ଏଥିରେ ବହୁତ ଆମର ଯେଉଁମାନେ ଅଛନ୍ତି ଟିମ୍ ମେମ୍ବର ଯେଉଁଠିକି ହେଲା ମୁଁ ସୌମ୍ୟ ଅଭିଷେକ ଅଛନ୍ତି ଆକାଶ ଅଛନ୍ତି ଆଉ ଜଣେ ଭାଇ ତ ସେମାନେ ମିଶିକି ଆମେ ଏଇ ରଙ୍ଗୋଲିଟାକୁ ବନେଇଛୁ ଆଉ ବହୁତ ଭଲ ଲାଗୁଛି ବହୁତ ନୂଆ ଏକ୍ସପିରିଏନ୍ସ ଶିକ୍ଷାକୁ ବି ମିଳିଲା ଆଉ ଏଇଟା ଆମେ ବନେଇଛୁ ଏଇଟାକୁ ବାର୍ତ୍ତା ଦେବା ପାଇଁ ମାନେ କି ଆମ ସମାଜରେ କି ଗାନ୍ଧୀଜୀଙ୍କର ଯେଉଁ ପୁରୁଣା କଥା ଆମେ ସେଇଟାକୁ ସଦାଦିନ ବଞ୍ଚେଇ ରଖିବା ଆଉ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ମଲ୍ ଦ୍ୱାରା ଆମେ ନିଜର ଆର୍ଟ ବି ଦେଖାଇ ପାରିଲୁ ଆଉ ଏଥି ମାଧ୍ୟମରେ ଆମେ ସମାଜ ପ୍ରତି ସୁବିଚାର ବି ଆମେ ପଠାଇ ପାରିଲୁ ଯେଉଁଟାକି ବହୁତ ପୁରାତନରୁ ଅଛି ଦେଖେଇଛନ୍ତି ଯେ ଯେନ୍ ହିସାବରେ ଲୋକମାନେ ଆସିକିନା ଫଟୋ ବି ଖିଚୁଛନ୍ତି।